ଶୁଣିଲେ ତ ଆପଣମାନେ କେତେ କ୍ରଞ୍ଚି ହେଇଛି ଏଇଟା। ଏ ସୁପର ଡେଲିସିୟସ୍ ଟେଷ୍ଟି ରେସିପି ପାଇଁ ବହୁତ ହି କମ୍ ଇନଗ୍ରିଡିଏଣ୍ଟସ୍ ଦରକାର। ଆପଣଙ୍କ କିଡ୍ସ ହଉ କି ଘରେ କିଛି ବର୍ଥଡେ ପାର୍ଟି ହଉ କିଟି ପାର୍ଟି ହଉ କି ଏମିତି ଗେଟ୍ ଟୁଗେଦର ପାଇଁ ବି ରେସିପିଟା ପରଫେକ୍ଟ। ବେଷ୍ଟ ପାର୍ଟ ହେଉଛି ଏଇଟା ଆଗରୁ କରିକି ଫ୍ରିଜ୍ରେ ରଖିହେବ, ଯେତେବେଳେ ଗେଷ୍ଟ ଆସିବେ ଆପଣମାନେ ଇନଷ୍ଟାଣ୍ଟଲି ଫ୍ରାଏ କରିକି ତାଙ୍କୁ ସର୍ଭ କରିପାରିବେ। ସମସ୍ତେ ଆଶ୍ଚର୍ଯ୍ୟ ହେଇପାରିବେ କେତେ ଟେଷ୍ଟି ରେସିପି ଆପଣ ଜଲ୍ଦି କଲେ କେମିତି, ତ ନିଶ୍ଚିନ୍ତ ଦେଖନ୍ତୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ହି ଭୁଲିବେନି। ବେଲ୍ ବଟନ୍ ଅଲ୍ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରେସିପି ପାଇଁ ମୁଁ 4ଟା ବଏଲ୍ଡ ଏଗ୍ ୟୁଜ୍ କରିବି। ତ ଅଣ୍ଡାକୁ ସିଝାଇବା ପାଇଁ ମୁଁ ଏହାକୁ ନର୍ମାଲ୍ କଢ଼େଇରେ ଗୋଟେ ରଖିଦେଇଛି। ଲୁଣ ଟିକେ ଆଡ଼୍ କରିଦେବା, ଗୋଟେ ଛୋଟ ଚାମଚ ସେଇଟା ଆଡ଼୍ କଲେ ନା ଅଣ୍ଡାର ଉପର କଭର୍ ବେଳେବେଳେ ଫାଟିଯାଏ ଅଣ୍ଡା ସିଝିବା ଆଗରୁ, ତ ସେଇ ଜିନିଷର ହ୍ୟାପନିଂଟା ବହୁତ କମିଯିବ। କାରଣ ଲୁଣ ଆଡ଼୍ କଲେ ତା ଉପର କ୍ୟାଲସିୟମ୍ କଭର୍ଟା ଥାଏ ନା, ସେଇଟା ବହୁତ ଜଲ୍ଦି ଷ୍ଟ୍ରଙ୍ଗ୍ ହେଇଯାଏ। ଆଉ ପାଖାପାଖି 8 ମିନିଟ୍ ପରେ ଅଣ୍ଡା ଉପରେ ଏମିତି କ୍ରାକ୍ସ ପଳାଇ ଆସିବ, ତାହେଲେ ଅଣ୍ଡା ଆମର ଡନ୍, ପରଫେକ୍ଟଲି ଡନ୍। ଆକୁ ସାଙ୍ଗେ ସାଙ୍ଗେ ଗରମ ପାଣିରୁ କାଢ଼ିକି ଥଣ୍ଡା ପାଣିରେ ମୁଁ ଡିପ୍ କରିଦେବି। ଯଦି ଫ୍ରିଜ୍ରେ ପାଣି ରଖିଥିବେ ଟିକେ ଆଡ଼୍ କରିଦେବେ, ଅଦରୱାଇଜ୍ ନର୍ମାଲ୍ କଳ ପାଣି ନେଇକି ଗୋଟେ ବଡ଼ ବାଉଲ୍ରେ ତାକୁ ଡିପ୍ କରିଦେବା। ଡିପ୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ତାକୁ ଏମିତି ଛଡ଼େଇବାନି, ମୁଁ ଗୋଟେ ଟ୍ରିକ୍ କହୁଛି, ପାଣି ଡ୍ରେନ୍ ଆଉଟ୍ କରିକି ତା ଢାଙ୍କୁଣୀ ଲଗାଇଦେବା, ଯେକୌଣସି ଗୋଟେ ଏମିତି ପ୍ଲେଟ୍ ରଖିଦେଇକି ତାକୁ ଜୋରେ ଏମିତି ହଲାଇଦେବା। କ'ଣ ହେବ ନା ଦେଖନ୍ତୁ, ମ୍ୟାଜିକ୍ ହେଇଯିବ, ଆପଣଙ୍କ ଅଣ୍ଡା ଖୋଳ ଆପେ ଆପେ ସିଝା ଅଣ୍ଡାରୁ ସେପରେଟ୍ ହେଇଯିବ। ଦେଖନ୍ତୁ ବିଲକୁଲ ବି ମେହନତ ପଡ଼ିବନି, ଏଇଟା ଏଥିପାଇଁ ହେଲା ଯେତେବେଳେ ଆମେ ଗରମ ଅଣ୍ଡାକୁ କାଢ଼ିକି ଥଣ୍ଡା ପାଣିରେ ଆମେ ରଖିଲେ ନା, ସେ ଗୋଟେ ତାକୁ ଇନ୍ଷ୍ଟାଣ୍ଟ ସକ୍ ଟାଇପ୍ର ହୁଏ ଅଣ୍ଡାକୁ, ଯାହାଦ୍ୱାରା କି ସେ ଆପେ ଆପେ ତା ଅଣ୍ଡା ଖୋଳଟାକୁ ଅଣ୍ଡା ନିଜେ ହିଁ ରିଲିଜ୍ କରିଦିଏ, ଲୁଜ୍ କରିଦିଏ। ଆଉ ଟିକିଏ ଏମିତି ଆମେ ହଲାଇଦେଲେ ତାକୁ ବାଉଲ୍ରେ ରଖିକି ସେ ଆପେ ଆପେ ବହୁତ ଇଜିଲି ସେଇଟା ଛାଡ଼ିଯିବ। ତ ଏଇ ଟ୍ରିକ୍ଟା ଆପଣ ୟୁଜ୍ କରିବେ, ବହୁତ ଇଜିଲି ଆପଣ ଅଣ୍ଡା ଖୋଳକୁ ସେପରେଟ୍ କରିପାରିବେ। ସିଝା ଅଣ୍ଡାକୁ ଏବେ ମୁଁ ଗ୍ରେଟ୍ କରିଦେଇଛି, ତ 4ଟା ସିଝା ଅଣ୍ଡାକୁ ଯେଉଁଥିରେ ପତଳା ଯେଉଁଟା ଛୋଟ ମୁହଁବାଲା ଗ୍ରେଟର୍ ଥାଏ ନା, ସେଥିରେ ଆମେ ଅଦା ହରିକା ଗ୍ରେଟ୍ କରୁ, ତ ଗ୍ରେଟ୍ କରିଦେଇଛି, କରିଦେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇକି ସିଝେଇକି ଆଗରୁ ରଖିଥିଲି, ତାକୁ ମୁଁ ଏଥିରେ ତାକୁ ବି ଗ୍ରେଟ୍ କରିଦେଇଛି, କରିଦେଇଛି। ଛୋଟ ଛୋଟ ଯେଉଁଥିରେ ଥିବ ସେଥିରେ ଆପଣ କରିବେ, ବଡ଼ ଗ୍ରେଟର୍ରେ କରିବେନି। ସେଥିରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଦେବା, ରସୁଣ ମୁଁ ନେଇଛି ଗୋଟେ ଛୋଟ ଚାମଚ, ତା'ର ଗ୍ରେଟେଡ୍ ରସୁଣ କି ଆପଣ ପେଷ୍ଟ ନେଇପାରିବେ, ଅଦା 1/2 ଛୋଟ ଚାମଚ, ସେ ଯେଉଁ ଅଦା କୋଡ଼ାରେ ବି ଆପଣ ଡାଇରେକ୍ଟ ରସୁଣକୁ ଗ୍ରେଟ୍ କରିକି ବି ଆଡ଼୍ କରିପାରିବେ। କଟା ହେଇଥିବା କଞ୍ଚା ଲଙ୍କା ଟେଷ୍ଟ ହିସାବରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେବା। ଆଉ ନା ଏଥିରେ ମୁଁ ଆଡ଼୍ କରିଛି ଟିକେ କଟା ହେଇଥିବା ଧନିଆ ପତ୍ର, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଇଛି, ନର୍ମାଲ ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଗୋଟେ ଟ୍ୱିଷ୍ଟ ପାଇଁ ମ୍ୟାଗି ମସଲାର ଯେଉଁ ଛୋଟ ସ୍ୟାସେ ଆସେ ନା, ସେଟାକୁ ଆଡ଼୍ କରିପାରିବେ, କି ନର୍ମାଲ ଘରେ ଯଦି କିଚେନ୍ କିଙ୍ଗ ମସଲା ଥିବ ତାକୁ ଟିକେ ଆଡ଼୍ କରିଦେବେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଲୁଣ ଅଳ୍ପ ଟିକେ ଆଡ଼୍ କରିବା। ଆଉ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ 1/2 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ ନିହାତି ଆଡ଼୍ କରିବେ, ସ୍କିପ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ଆସେ। ସବୁ ଜିନିଷକୁ ଆମେ ମିକ୍ସ କରିଦେବା, ବେସିକାଲି ଗୋଟେ ବେସ୍ ଆମେ ତିଆରି କରୁଛେ। ଏଇଟା ମିକ୍ସ ହେଇଗଲା ପରେ ହାତ ଧୋଇଦେବା, ହାତ ଧୋଇକି ହାତରେ ଆଉ ତେଲ ଲଗାଇଦେବା, ପୋଛିକି ହାତ ପୋଛିକି ଏବେ ହାତରେ ତେଲ ଲଗାଇକି ତାକୁ ଛୋଟ ଛୋଟ ବଲ୍ସ କରିଦେବା, ଯେମିତି ବେସିକାଲି ଏକଦମ ବଡ଼ ନୁହେଁ, କାରଣ ଆମେ କୋଟିଂ କରିବା ମିଡ଼ିୟମ୍ ସାଇଜ୍ରେ ଟିକେ ଛୋଟ ହିଁ ମୁଁ କରୁଛି, ଏମିତି ହେଲେ ଟୁଥପିକ୍ରେ ଆମେ ଉଠାଇବାକୁ ବହୁତ କନ୍ଭିନିଏଣ୍ଟ ହେବ। ତ ଏମିତି ବଲ୍ସ କରିକି ଫାର୍ଷ୍ଟ ରଖିଦେବା, ଆଉ ତାପରେ ଗୋଟେ ସ୍ଲରି କରିବା, ମାନେ ଗୋଟେ ଆମେ ଗୋଟେ ପେଷ୍ଟ ତିଆରି କରିବା, ହେଲେ ତା ଦେହରେ ଆମେ ମଇଦା ୟୁଜ୍ କରିବାନି, ଆମେ ୟୁଜ୍ କରିବା ଅଟା। ତ 1/2 କପ୍ ଅଟାରେ ଚାଉଳ ଅଟା ଆଡ଼୍ କରିଦେଇଛି, 2 ବଡ଼ ଚାମଚ, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଚାହିଁଲେ ଆପଣ ଟିକେ ପିଜା ସିଜନିଂ ବି ଆଡ଼୍ କରିପାରିବେ। ଆଉ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସେମି ଥିକ୍ ଗୋଟେ ଘୋଳ କରିଦେବା, ସ୍ଲରି କରିଦେବା। ଆଉ ଗୋଟେ ବାଉଲ୍ରେ ବ୍ରେଡ୍ କ୍ରମ୍ସ ମୁଁ ନେଇଛି ଗୋଟେ 1/2 କପ୍, ତ ଦେଖନ୍ତୁ ଗୋଟେ ବାଉଲ୍ରେ ମୋର ଏଇ ଯେଉଁ ଘୋଳଟା ରହିଲା ସ୍ଲରି, ଆଉ ଗୋଟେ ବାଉଲ୍ରେ ଆମର ବ୍ରେଡ୍ କ୍ରମ୍ସ ରହିଲା। ଆକୁ କୋଟିଂ କରିବାର ବେଷ୍ଟ ୱେ ହେଉଛି, ଚାମଚରେ ଫାର୍ଷ୍ଟ ଆମେ ଡିପ୍ କରିଦେବା ବାଁ ହାତରେ, ତାପରେ ତାକୁ ସେଇ ଯେଉଁ ବ୍ରେଡ୍ କ୍ରମ୍ସରେ ଆଡ଼୍ କରିକି ଡାହାଣ ହାତରେ ଆମେ ଆକୁ କୋଟିଂ କରିବା। ବହୁତ ଥର ମୁଁ ଦେଖିଛି କ'ଣ ନା କ'ଣ କରନ୍ତି, ଓଦା ହାତଟା ହିଁ ବ୍ରେଡ୍ କ୍ରମ୍ସରେ ଆଡ଼୍ କରିଦେଲେ, ଏକ ତ ଟାଇମ୍ ୱେଷ୍ଟ ହେବ, କାରଣ ଆପଣ ଓଦା ହାତରେ ବ୍ରେଡ୍ କ୍ରମ୍ସ ଲାଗିଯିବ, ଭଲରେ କୋଟିଂ ହେବନି, ଆପଣଙ୍କ ରିସୋର୍ସେସ୍ ୱେଷ୍ଟ ହେଇଯିବ, ଆପଣଙ୍କ ସ୍ଲରିଟା ବି ବହୁତ ଜଲ୍ଦି ସରିଯିବ, ଆଉ ବ୍ରେଡ୍ କ୍ରମ୍ସ ବି ବହୁତ ୱେଷ୍ଟ ହେବ। ତା'ର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ହେଉଛି, ଗୋଟେ ଆପଣ ଓଦା ହାତ ମାନେ ବେସିକାଲି ଲେଫ୍ଟ ହ୍ୟାଣ୍ଡକୁ ଓଦା ଇନଗ୍ରିଡ଼ିଏଣ୍ଟସ୍ ହ୍ୟାଣ୍ଡେଲ୍ କରିବାର ୟୁଜ୍ କରିବେ, ଚାମଚ ତାକୁ ବଲ୍ଟା ଚାମଚରେ ଇନସର୍ଟ କରିକି ତାକୁ ଆମେ ଡ୍ରାଏ ହାତରେ ମାନେ ଡାହାଣ ହାତ ୟୁଜ୍ କରିବା, ଏମିତି ଡ୍ରାଏ କୋଟିଂ କରିବା ପାଇଁ, ତ ଲେଫ୍ଟ ହ୍ୟାଣ୍ଡ ଆଣ୍ଡ ରାଇଟ୍ ହ୍ୟାଣ୍ଡ ୟୁଜ୍ କରିକି ବହୁତ ବ୍ୟୁଟିଫୁଲି ଏମିତି କୋଟିଂ କରିଦେବା ବଲ୍ସରେ, ବହୁତ ଜଲ୍ଦି ହେଇଯିବ। ଏଇ ଷ୍ଟେଜ୍ରେ ଆପଣଙ୍କୁ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ, ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ରେ ରଖିବେ କି ଜିପ୍ଲକ୍ ବ୍ୟାଗ୍ରେ ରଖିକି ଫ୍ରିଜର୍ ରଖିଦେବେ, ଆଉ ଯେତେବେଳେ ଦରକାର ପଡ଼ିବ ଆକୁ ଏମିତି ଛାଣିକି ଇନଷ୍ଟାଣ୍ଟଲି ସ୍ନାକ୍ସ ରେଡ଼ି ହେଇଯିବ।
केही विश्वास करि परिबेनि कि एटा अपन फ्रीजर रु काढ़ी की संग संग रेडी करचंती कना तारे तले फ्रीजर रे हम रखि दो तो फ्रेशनेस लॉक्ड हो जाए और एमती अपन तो संगे संग करि परिबे। तो जोटा हमें फ्रोजन मार्केट रु किनु बहुत पैसा लगे ता अल्टरनेटिव होची एटा आ एटा केते क्रंची है छि अपन मन देखिले। तो एमती आ को टूथपिक इंसर्ट करके पूरा लॉलीपॉप रे शेप देके आ मु सर्व करची स्वीट एंड चिली टमाटो केचप संग रे। चाहे आप मेयो भी सर्व करें तो जोटा बहुत कॉस्टली मिले प्लस बहुत केमिकल्स थाए हमें घरे बहुत कम पैसा रे बहुत क्वांटिटी करके फ्रेश करके आम किड्स हो गेस्ट मान को सरप्राइज कर चारटा अंडा दुईटा आलू में पखापाखि 20 पीस ललीपॉप हो आपड़ मार्केट रु किणिले गोटे पैकेट को 6-7 पीस पैकेट को अराउंड 100 रुपीस पड़े। तो आप जानपरथिबे केते डिफरेंस पड़े। तो आप ट्राए करूँ बहुत टेस्टी एग ललीपॉप करके मतलब कमेंट करेंगे। तो एबे समय है कमेंट ऑफ द डे र। तो आज कमेंट हूँ शरबत कर से लिखिंट हाय आई एम ए न्यूबी टू कुकिंग दो आई एम 40+ इयर्स आई यूजुअली कुक व्हेन ऑन हॉलीडेज और ऑन वीकेंड्स। ट्राइड दिस रेसिपी एंड इट वॉज अमेजिंग किड्स लव्ड इट। माई सन बॉर्न इन यूके लव टू ईट इट विथ हिज हैंड व्हेन ही नॉर्मली डजंट ईट विथ हैंड। थैंक यू सो मच फॉर शेयरिंग दिस रेसिपी। थैंक यू सो मच शरबत आप इतने बढ़िया के कमेंट कर चंदी। सो ग्लैड कि आपणकर पुओ जे नॉर्मली हाथ रे खांती नी बट ही वाज टेम्प्टेड कि मो रेसिपी आपण एतले कले से हाथ रे खाइले। आई एम सो ब्लेस्ड एत सुंदर कमेंट पढ़ी कि खास करके यंग जेनरेशन कि छोट छुआ व्हेन दे आर टेम्प्टेड टू ट्राए रेसीपी दैट मीन्स एक्चुअली द रेसीपी हैज बीन इन ए गुड हैंड। सो थैंक यू आप ट्राए कर थिबारु। आई एम सो ग्लैड कि मो रेसीपी आप ट्राए कले। स्टे सेफ एंड स्टे कनेक्टेड एंड डू ट्राए दिस रेसीपी आप पुओ को बहुत भल लगे। एंड हाँ कमेंट कर प्रेशर कुकर रे तैयारी ओडिया स्टाइल मटन आलू झोल उपर। सो मैं से रेसीपीटा बहुत आगुरी से कमेंट करते मे बी 1 month बैक बट मुझा मैंने यहाँ मुझे मेनसन करी। सो आई थॉट इट्स द राइट टाइम। थैंक यू सो मच अगेन के बढ़िया भाव में आप डिस्क्राइब कर स्टे सेफ एंड स्टे कनेक्टेड। यही टेस्टी रेसीपी को निश्चिंत थोड़ा ट्राए करूँ। चाहिए सोज फूड कॉर्नर पेज को इंस्टाग्राम और फेसबुक रे फॉलो कर पारे। वीडियो भल लगे लाइक करेंगे सब्सक्राइब करा को बिल्कुल ही भूलें। तो देखा हम नेक्स्ट वीडियो रे से जाके स्टे सेफ लव लाइफ एंड हैप्पी फूडिंग।